ସବୁ କଳ୍ପନା ଜଳ୍ପନାର ଅନ୍ତ। ଓଡ଼ିଶା ପାଇଲା ନୂଆ ମୁଖ୍ୟମନ୍ତ୍ରୀ। ଆଦିବାସୀ ଚେହେରା ମୋହନ ମାଝୀ ହୋଇଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ପୁରା ସପ୍ତାହେ ଧରି ଚାଲିଥିଲା ଚର୍ଚ୍ଚା, କିଏ ଧରିବ ମଙ୍ଗ, କିଏ ହେବେ ନେତା, କାହାକୁ ବାଛିବ ବିଜେପି ନୂଆ ମୁଖ୍ୟମନ୍ତ୍ରୀ ଭାବେ। ପ୍ରଥମଥର ରାଜ୍ୟରେ ଦଳର 78 ବିଧାୟକ 20 ସାଂସଦ ଜିତିବା ପରେ ମୁଖ୍ୟମନ୍ତ୍ରୀ ବାଛିବାକୁ ଦଳକୁ ସପ୍ତାହେ ଲାଗିଥିଲା। ଶେଷରେ ମୋହନଙ୍କ ନାଁରେ ମୋହର ମାରିଛନ୍ତି କେନ୍ଦ୍ର ନେତୃତ୍ୱ। 2004, 2019, 2024ରେ ଚାରିଥର କେନ୍ଦୁଝର ଆସନରୁ ଜିତିଛନ୍ତି ମୋହନ ଚରଣ ମାଝୀ। ଆଉ ଚଳିତ ଥର ତାଙ୍କୁ ମିଳିଛି 87,815 ଖଣ୍ଡ ଭୋଟ। 11,577 ଖଣ୍ଡ ଭୋଟରେ ସେ ଜିତି ଚତୁର୍ଥ ଥର ପାଇଁ ନିର୍ବାଚିତ ବି ହୋଇଛନ୍ତି। ସମୟ ଅପରାହ୍ନ 4:30। ବିଜେପି ପାର୍ଟି ଅଫିସରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ସେମାନଙ୍କ ସହ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ବି ପହଞ୍ଚିଥିଲେ ପାର୍ଟି ଅଫିସରେ। ସାଂସଦ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀଙ୍କ ସହ ତମାମ ତୁଙ୍ଗ ନେତା ବି ଭିଡ଼ ଜମାଇଥିଲେ। ପରେ 78 ବିଧାୟକ 20 ସାଂସଦଙ୍କ ସହ ବୈଠକ କରିଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ଓ ଭୂପେନ୍ଦର। ବେଶୀ ସମୟ ଲାଗିନଥିଲା ଆଲୋଚନାକୁ, ଘମାସାନ ଲଢ଼େଇ ବି ନଥିଲା। ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ପ୍ରଥମେ ମୋହନ ମାଝୀଙ୍କ ନାଁକୁ ବିଧାୟକ ଦଳ ନେତା ଭାବେ ପ୍ରସ୍ତାବ ଦେଇଥିଲେ। ଆଉ ଏହାକୁ ସମର୍ଥନ କରିଥିଲେ ରଣପୁର ବିଧାୟିକା ସୁରମା ପାଢ଼ୀ, କୁଚିଣ୍ଡା ବିଧାୟକ ରବି ନାୟକ, କଣ୍ଟାବଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଓ ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ। ସମୟ 6:00। ବିଧାୟକଙ୍କ ସହ ଆଲୋଚନା ପରେ ସାମ୍ବାଦିକ ସମ୍ମିଳନୀରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଥିଲେ ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ତଥା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ। ନା ଥିଲା ବିରୋଧ, ନା ଥିଲା ଅଭିମାନ। ରାଜ୍ୟରେ ପ୍ରଥମଥର ପାଇଁ ଏକାକୀ ସରକାର ଗଢ଼ିଛି ବିଜେପି, ତେଣୁ ସଂଗଠନକୁ ଆଗକୁ ବଢ଼ାଇବାକୁ ଓ ରାଜ୍ୟବାସୀଙ୍କୁ ସୁଶାସନ ଦେବା ପାଇଁ ସମସ୍ତେ ବଢ଼ାଇଛନ୍ତି ସହଯୋଗ ହାତ। ଦିଲ୍ଲୀ ନେତାଙ୍କ ସହ ହଁରେ ହଁ ଭରି ନବୀନ ଓଡ଼ିଶା ଗଠନ ପାଇଁ ସମସ୍ତେ ନେଇଛନ୍ତି ସଂକଳ୍ପ। ତାଳିମାଡ଼, ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ ନାରାରେ କମ୍ପି ଉଠିଛି ବିଜେପି ରାଜ୍ୟ କାର୍ଯ୍ୟାଳୟ। ଜୁନ୍ 4 ଫଳାଫଳ, ସେହିଦିନ ପୂର୍ଣ୍ଣ ବହୁମତ। ଓଡ଼ିଶାରେ ଏକାକୀ ସରକାର ଗଢ଼ିଛି ବିଜେପି। ଆଗାମୀ 5 ବର୍ଷ ପାଇଁ ବିଜେପି ହାତରେ ଶାସନ ଡୋରି ଧରାଇଛନ୍ତି ରାଜ୍ୟବାସୀ। ଆଜି ବିଧାୟକ ଦଳ ବୈଠକ ପୂର୍ବରୁ ମେପାର ହୋଟେଲରେ କିଛି ନେତାଙ୍କ ସହ 1-to-1 ଆଲୋଚନା କରିଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମନମୋହନ ସାମଲ, କେବି ସିଂଦେଓ, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ମୋହନ ମାଝୀ, ରବି ନାୟକ, ସୁର ସୂର୍ଯ୍ୟବଂଶୀଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲେ ବି ଶେଷରେ ମୋହନଙ୍କ ନାଁକୁ ହିଁ ଫାଇନାଲ୍ କରିଛି ଭାରତୀୟ ଜନତା ପାର୍ଟି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ।